ସ୍ୱାଧୀନତାର ଦୀର୍ଘ 74 ବର୍ଷ ପରେ ବି ମୌଳିକ ସୁବିଧାରୁ ବଞ୍ଚିତ ଆଦିବାସୀ ଇଲାକାର ଅଧିବାସୀ। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଓ ପାନୀୟ ଜଳ ସୁବିଧା ସତେ ଯେମିତି ଗରିବ ଆଦିବାସୀଙ୍କ ପାଇଁ ସ୍ୱପ୍ନ ପାଲଟିଛି। ପାଣି ମୁନ୍ଦାଏ ପାଇଁ ଚାଲିବାକୁ ପଡ଼ୁଛି ମାଇଲ ମାଇଲ ବାଟ। ଆମେ କହୁଛୁ ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ଅଧୀନ ଶରତ ପଞ୍ଚାୟତର ପୁରୁଣାପାଣି ଗ୍ରାମରେ ଦେଖାଦେଇଥିବା ଉତ୍କଟ ଜଳ ସମସ୍ୟା କଥା। ଦୀର୍ଘ ଦିନ ଧରି ଆଦିବାସୀ ସମ୍ପ୍ରଦାୟର ଲୋକମାନେ ବସବାସ କରୁଥିଲେ ମଧ୍ୟ ପାନୀୟ ଜଳର ଅଭାବ ଏଠାରେ ଏକ ପ୍ରମୁଖ ସମସ୍ୟା ଭାବେ ଉଭା ହୋଇଛି। ସ୍ଥାନୀୟ ବାସିନ୍ଦାମାନେ ମାଇଲ ମାଇଲ ଦୂରବାଟ ଚାଲି ଚୁଆ ଏବଂ ପୋଖରୀରୁ ପାଣି ଆଣି ବ୍ୟବହାର କରୁଥିବା ଦେଖିବାକୁ ମିଳିଛି। ତେବେ ଦୀର୍ଘ ଦିନ ଧରି ଅଞ୍ଚଳବାସୀ ଏଭଳି ପିଇବା ପାଣି ମୁନ୍ଦାଏ ପାଇବାରୁ ବଞ୍ଚିତ ହେଉଥିଲେ ମଧ୍ୟ ପ୍ରଶାସନ ସତେ ଯେମିତି ଏହି ଅଞ୍ଚଳକୁ ବାଟ ଭୁଲି ଯାଇଛି। ଅଞ୍ଚଳବାସୀଙ୍କ ପକ୍ଷରୁ ଏନେଇ ବିଡିଓ ଏବଂ ବିଭାଗୀୟ ଅଧିକାରୀଙ୍କ ନିକଟରେ ବାରମ୍ବାର ଅଭିଯୋଗ କରାଯାଉଥିଲେ କୌଣସି ପଦକ୍ଷେପ ନିଆଯାଉନଥିବା ଅଭିଯୋଗ ହୋଇଛି। ତେବେ ସ୍ଥାନୀୟ ଅଞ୍ଚଳର ଏହି ଜଳ ସମସ୍ୟା ନେଇ ଆମେ ସ୍ଥାନୀୟ ବିଡିଓଙ୍କୁ ଭେଟିଥିଲୁ। ରାସ୍ତା ନଥିବାରୁ ପାନୀୟ ଜଳ ନିମନ୍ତେ ନଳକୂପ ଖନନ କରିବାର କଷ୍ଟକର ହେଉଥିବା ସେ କହିଥିଲେ। ଅନ୍ୟପଟେ ଏ ନେଇ ଆମ ସାପ୍ତାହିକ କାର୍ଯ୍ୟକ୍ରମ ଆମେ ଉତ୍ତରଦାୟୀ ମାଧ୍ୟମରେ ଅଭିଯୋଗ ଆଣିଥିଲେ। ବର୍ତ୍ତମାନ ଯେଉଁ ସମସ୍ୟା ପାଣିର, ଯେ ତାକୁ ଆଣିଲା ପରେ ଅର୍ଗସ ନ୍ୟୁଜ୍ ଯାହା ମାଧ୍ୟମରେ ଜଣାଇଲା ପରେ ବର୍ତ୍ତମାନ ବିଡିଓଙ୍କର ଯେଉଁ ଯାହା ରହିବା କଥା ଅଛି କି ଆମ ଅଞ୍ଚଳ ପ୍ରଶାସନ ଯାହା ତାକୁ ପଦକ୍ଷେପ ନେବା କଥା, ତାହା ବର୍ତ୍ତମାନ ସେତେ ଦୂର ନେଇନାହିଁ। ଯାହାକି ଆଜି ସେଇ ଅବସ୍ଥାରେ ଯେଉଁ ବର୍ଷା ହେଉଛି, ତା'ର ସେ ପାଣି ଆଜି ସେତିକି ସୁବିଧା ନୁହେଁ, ପିଇବା କି ତାକୁ ବ୍ୟବହାର କରିବା ଉପଯୋଗୀ ନୁହେଁ। ଏମିତିକି ପାଣିର ତ ବହୁତ ସମସ୍ୟା, ଏଠି ଆମର କପ୍ତିପଦା ଅଞ୍ଚଳରେ ବହୁତ ସମସ୍ୟା ଅଛି। ତେବେ ଦୀର୍ଘ ଦିନ ଧରି ସ୍ଥାନୀୟ ଅଞ୍ଚଳରେ ଏହି ଜଳ ସମସ୍ୟା ଲାଗି ରହିଥିବା ବେଳେ କେବେ ପ୍ରଶାସନ ପକ୍ଷରୁ ଏହି ସମସ୍ୟାର ସମାଧାନ କରାଯାଉଛି ତାହା ଦେଖିବାକୁ ବାକି ରହିଲା। ମୟୂରଭଞ୍ଜ ଉଦଳାରୁ ସନ୍ତୋଷ ବାଛିନ୍ଙ୍କ ରିପୋର୍ଟ, ଦ ଅର୍ଗଷ୍ଟ 13।